ଥରେ ନୂଆ ଦିନରେ ହେ ସାଇ ଦିଅ ଆଶୀର୍ବାଦ, ସବୁରି କଳସ ଭରି ଦିଅ ପ୍ରଭୁ ମନେ ଭରି ଦେଇ ଆନନ୍ଦ, ହେ ସାଇ ଦିଅ ଆଜି ଆଶୀର୍ବାଦ। ହାପି ନ୍ୟୁ ଇୟର। ମୁଁ ନିର୍ଦ୍ଦେଶକ ରୁଦ୍ରନାରାୟଣ ମହାନ୍ତି ରୁଦ୍ର ଟିଭି ତରଫରୁ ଆପଣଙ୍କୁ ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆପଣଙ୍କ ଚଲାପଥ କୁସୁମିତ ହେଉ, ପ୍ରଭୁଙ୍କ ପାଖରେ ମୋର ଏତିକି ବିନତି। ହାପି ନ୍ୟୁ ଇୟର, ହାପି ନ୍ୟୁ ଇୟର, ହାପି ନ୍ୟୁ ଇୟର।